नमस्कार अर्गस मॉर्निंग बॉस को स्वागत करछी मु स्वप्ना नजर पकाइबा हेडलाइंस उपरे नागड सदर आईआईसी सस्पेंड परी मांगू दुर्व्यवहार घटना रे आईआईसी रीना राणी सस्पेंड एसडीपीओ निरंजन पाड़ी को कंधमाल बदली परी हत्या घटना रे विवाद रे थिले दुई अधिकारी बुआ बुला परी न्याय प्रथमे कहिदेले एबे खसिबाकू उद्यम नरसिंहक यूटर्न कहिले एसआईटी उपरे भरोसा नाही एसआईटी मुख्य अरुण बोत्रांकर नाही पुलिस क्षमता दाबी कले अरुण साहूक इस्तफा कटक दीपटस घरे उपर चढ़ाऊ बंधुक सह विपुल परिमाण मारणास्त्र जबत घर भितरे लुकायत अवस्थारे थिबा मारणास्त्र घटना परे तीन अटक पुलिस तनाघना ट्राफिक नियंत्रण सांगरे लोकंकु एबे मिलिबो फास्टेज रो सुविधा कटक रे आरंभ हला आशु चिकित्सा पाई नुआ व्यवस्था सहरर 50 टी ट्राफिक पोस्ट रे आरंभ हला फास्टेज किट सेवा बेंगल रे टीएमसी कर्मी को आतंक राज बीजेपी राष्ट्रीय अध्यक्ष जेपी नड्डा को गस्त बेले गाड़ी भंगारुजा संबित पात्र कार उपरे पत्थर माड़ अमित शाह कहले अत्याचार अंधकार जुगरे बेंगल नुआ कृषि आईन को नहीं भ्रम दूर कले केंद्र कृषि मंत्री नरेंद्र सिंह तोमार कृषि आईन रो उपकारिता सपक्षे जुक्ति आईन को नहीं उद्देश्य मूलक भावे करा जाउछि अपप्रचार कृषकों को आत्मनिर्भर करिबो नुआ आईन एवं मंगल ग्रह रे अछंती एलियंस जोगा जोगरे अछंती अमेरिका और इस्राएल रहस्य खोलिले इस्राएल पूर्व स्पेस सिक्युरिटी कहले ट्रंप को जना एलियंस को रहस्य एथर संपूर्ण खबर परी माकु दुर्व्यवहार घटना रे नागड़ आईआईसी सस्पेंड आईआईसी रीना राणी को सस्पेंड करा जायछि सेपटे एसडीपीओ निरंजन पाड़ी को कंधमाल को बदली करा जायछि परी हत्याकांड घटना रे विवाद रे रहितले दुई अधिकारी तेबे परी मा मध्य रीना राणी तांको दुर्व्यवहार करितबा नै अर्गस को स्वतंत्र साक्षात्कार देई कहितले केवल नयागढ़ आईआईसी को सस्पेंड किबा एसडीपीओ को बदली करा गले एही समस्या रो समाधान हेबनी एसपी को सस्पेंड एवं मंत्री अरुण साहू को इस्तफा दाबी करिसेंती आईएनजीबी अमिय पटनायक को सह नयागढ़ जिला कांग्रेस सभापति रंजित दास बहुत खराब लोक आज्ञा से जो स्त्री लोक अच्छा आईआईसी रीनाराणी मैडम से कथबार्ता बहुत कदर आज्ञा बहुत खराब लोक आज्ञा से जो स्त्री लोक अच्छा आईआईसी रीनाराणी मैडम से कथबार्ता बहुत कदर आज्ञा परी अपहरण और हत्याकांड प्रसंगे शेषे ट्राक को फेरिला कांग्रेस एसआईटी टीम रो मुख्य अरुण बोथ्रांकर पुलिस क्षमता नहीं बोली स्वीकार कले कांग्रेस विधायक दल नेता नरसिंह मिश्र प्रथमे बीजेपी यही प्रश्न उठाइबा बेले कांग्रेस यही प्रसंग उठाइबा परे एसआईटी रो तदंत को नहीं उठी प्रश्न निरंजन टीम को यूटर्न रात को फेरिला कांग्रेस परी को न्याय देबा पई बाटो भुलाई चलीथवा कांग्रेस शेषरे बाटो को आसला एसआईटी गठन को ऐतिहासिक विजय बोली कहि बाहस्फोट मारथवा कांग्रेस दल शेषरे एसआईटी मुख्यंकर पुलिस पावर नथिबा कथा स्वीकार करिछि आ कांग्रेस विधायक दल नेता नरसिंह मिश्र को एपरि स्वीकारिति परे एबे एसआईटी तदंत को नै उठिला प्रश्न ओएसआरटीसी रो एमडी थिबा अरुण बोत्रांक पुलिस पावर नथिबा कथा प्रथमरु बीजेपी प्रश्न उठाई आसीथबा बेले शेषरे याकु स्वीकार करिछि कांग्रेस आ कांग्रेस रो एपरि स्वीकारिति परे साधारण रे कांग्रेस रो कार्य को नै उठिछि प्रश्न सुनंतु प्रथमे एसआईटी गठन परे कांग्रेस याकु किपरि ऐतिहासिक विजय बोली कहितला आ आजि एसआईटी मुख्यंक पावर को नै प्रश्न उठाइछन्ति विधायक दल नेता नरसिंह मिश्र आई से अगेन रिपीट आई हैव सेड इन द मीडिया अर्लियर इज अ हिस्टोरिकल अचीवमेंट नेवर इट हैड हैपेंड नेवर इट हैज हैपेंड ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଜଣାଯାଉଛି ଯେ ସରକାର ଗଠନ କରିଥିବା ଏସ୍ଆଇଟିର ମୁଖ୍ୟ ଆଇଜି ଅରୁଣ ବୋତ୍ରା ଯିଏକି ବର୍ତ୍ତମାନ ରାଜ୍ୟ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ତାଙ୍କର ଧାରା 36 କ୍ରିମିନାଲ ପ୍ରୋସିଜିଓର କୋଡ୍ ଅନୁସାରେ ଜଣେ ପୁଲିସ ଅଧିକାରୀଙ୍କର ଯେଉଁ କ୍ଷମତା ରହିବା ଦରକାର ତାହା ନାହିଁ ତେଣୁ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟିରେ ଏପରି ଅଧିକାରୀ ରହିବା ଦରକାର ଯାହାଙ୍କର सेक्शन 36 सीआरपीसी अनुसार पावर एक्सरसाइज करिवार क्षमता थिबो तेणु परी हत्याकांड घटना परिप्रेक्षीरे आमर स्पष्ट दाबी होउची जे सरकार गठन करितबा एसआईटी रे एपरी पुलिस अधिकारी रोहंतु जो माने सेक्शन 36 सीआरपीसी रे पावर एक्सरसाइज करिवार क्षमता थिबो एवं सेही एसआईटी संपूर्ण
ନିରପେକ୍ଷ ଭାବରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ତଦାରଖରେ କାମ କରିବ। ପରୀ ଅପହରଣ ହତ୍ୟାକାଣ୍ଡକୁ ନେଇ ବିବାଦକୁ ଆସିଥିଲା କଂଗ୍ରେସ ଦଳରେ ନେତା ହୋଇଥିଲେ ମହାମୁହିଁ ବିଧାୟକ ଦଳ ହୋଇଥିଲା ଦୁଇ ଫାଳ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ଓ ସନ୍ତୋଷ ସାଲୁଜା ବିଧାୟକ ଦଳ ନେତାଙ୍କ କାର୍ଯ୍ୟକୁ ନେଇ ଉଠାଇଥିଲେ ପ୍ରଶ୍ନ ଏପରିକି ଦଳ ମ୍ୟାନେଜ୍ ହୋଇଯାଇଛି ବୋଲି ନିଜ ଦଳର ନେତା ବି କହିଥିଲେ ଯାହାକୁ ନେଇ ବିବାଦକୁ ଆସିଥିଲେ ନିରଞ୍ଜନ ଓ ନରସିଂହ ଜୋଡ଼ି ପରୀ ଅପହରଣ ହତ୍ୟାକାଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫାକୁ ନେଇ ନିରଞ୍ଜନ ଓ ନରସିଂହ ଚୁପ୍ ଥିଲେ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବରିଷ୍ଠ ନେତା ଭକ୍ତ ଦାସ ଶରତ ରାଉତ ପ୍ରଦୀପ ମାଝି ସନ୍ଧ୍ୟା ମହାପାତ୍ର ବିଧାୟକ ସୁରେଶ କୁମାର ରାଉତରାୟ ଓ ସନ୍ତୋଷ ସିଂ ସାଲୁଜା କଂଗ୍ରେସର କଳିରେ ଫସି ଯାଇଥିଲା ପରିନ୍ୟାୟ ପ୍ରସଙ୍ଗ ଶେଷରେ ପ୍ୟାଚ୍ ପକାଇବା ପାଇଁ ଆସିଥିଲେ ପ୍ରଭାରୀ ଏଚ୍ ଏଲା କୁମାର କେବଳ ଆସିଲେ ନାହିଁ ଦଳ ପରୀର ଗାଁ ଯୋଧପୁରକୁ ବି ଯାଇଥିଲା ହେଲେ ସେଠାରେ ଯେପରି ଢଙ୍ଗରେ ବିଧାୟକ ଦଳ ନେତା ପରୀ ବାପା ମାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ତାହାକୁ ନେଇ ସୋସିଆଲ ମିଡିଆରେ ସମାଲୋଚନାର ସରବ୍ୟ ହୋଇଥିଲେ ନରସିଂହ ଆଉ ଏବେ କଂଗ୍ରେସର ୟୁଟର୍ନ ଶୁଣନ୍ତୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଭୂମିକାକୁ ନେଇ କେମିତି ପ୍ରଶ୍ନ ଉଠାଇଥିଲା ବିଜେପି ମୁଁ ତାଙ୍କ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି ସେ ନିଜେ ଜଣେ ଆଇନଜ୍ଞ ଆଇନଜୀବୀ ଭଲ ବରିଷ୍ଠ ଆଇନଜୀବୀ ଏବଂ ସେ ବି ମଧ୍ୟ ଏଇଟାକୁ ଧର ଧ୍ୟାନ ଦେବେ ସେ ମଧ୍ୟ ବୁଝିପାରିବେ ଯେ ଇନଭେଷ୍ଟିଗେସନର କୌଣସି ମୂଲ୍ୟ ନାହିଁ ତେଣୁକରି ସିଏ ତାଙ୍କୁ ଆପଣ ପଚାରନ୍ତୁ ସିଏ ଏଥିରେ ମୋ ସହିତ ଏକମତ କି ନାହିଁ ଯେ ଯେପର୍ଯ୍ୟନ୍ତ ଯାଏ କୋର୍ଟ ତାକୁ ସ୍ୱୀକୃତି ନ ଦେଇଛି ଯେ ହଁ ଏଇ ଏସ୍ଆଇଟିକୁ ଆମେ ମାନିଲୁ ଯେ ଆମେ ଇନଭେଷ୍ଟିଗେଟ୍ କରିପାରିବୁ ବା ଦ୍ୱିତୀୟତଃ ସରକାର ଯେଉଁ ଏସ୍ଆଇଟି କଲା ତାକୁ ଆଇନଗତ ଭାବରେ କରିବ ଯେ ସେମାନଙ୍କୁ ସେଇ ଥାନାରେ ପୋଷ୍ଟିଂ ହେବେ ସେଇ ଯେଉଁ ଅରୁଣ ବୋଥ୍ରାଙ୍କୁ ନୟାଗଡ଼ ଆଇଜି ହିସାବରେ ତାଙ୍କୁ ପୋଷ୍ଟିଂ କରାଯିବ ବା କେନ୍ଦ୍ରାଞ୍ଚଳ ଆଇଜି ହିସାବରେ ପୋଷ୍ଟିଂ କରାଯିବ ତାହା ନକଲେ ଏଇ ଏଇ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ତାର କୌଣସି ମାନେ ନାହିଁ ପରୀ ଘଟଣାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଉଛି ମୋ ସରକାର ମୋ ସରକାରକୁ ଡରୁଛନ୍ତି ଏସ୍ଆଇଟିର ପ୍ରମୁଖ ଅରୁଣ ବୋଥ୍ରା ତେଣୁ ଇଏ ଭୟର ବାତାବରଣ ଭିତରେ କୌଣସି ତଦନ୍ତ ନିରପେକ୍ଷ ହୋଇପାରିବ ନାହିଁ କି ସତ୍ୟାସତ୍ୟ ବାହାରକୁ ଆସିପାରିବ ନାହିଁ ଯିଏ ଚୋରି କରିବାକୁ ଆସିଥିବ ମିଛ କହିବାକୁ ଆସିଥିବ ସେ ସମସ୍ତଙ୍କୁ ଡରିବ ଅରୁଣ ବୋଥ୍ରା ଆଗରୁ ବୋଧେ ବାଘ ଥିଲେ ଏବେ ଶୃଗାଳ ହେଇଗଲେଣି ସେଥିପାଇଁ ସେ ମୋ ସରକାରକୁ ଡରୁଛନ୍ତି ଏବଂ ଅରୁଣ ବୋଥ୍ରା କାଲି ତାଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ କିଛି ଗହିତ ଅପରାଧିକ କାମ ଲୁଚେଇବା ପାଇଁ ଏଠିକି ଆସିଛନ୍ତି ପରୀକୁ ନ୍ୟାୟ ଦାବିରେ ବିଜେପିର ଜୋରଦାର ଆନ୍ଦୋଳନ ଆଉ ଏବେ କଂଗ୍ରେସର ୟୁଟର୍ନ ପରେ କ'ଣ ରହୁଛି ଦଳର ଆଭିମୁଖ୍ୟ ଦେଖିବାକୁ ବାକି ରହିଲା ନୟାଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ କେବେ ଖୋଲିବ ଶ୍ରୀମନ୍ଦିର କେବେ ଶ୍ରଦ୍ଧାଳୁ ଦର୍ଶନ କରିବେ ଚତୁର୍ଦ୍ଧା ବିଗ୍ରହଙ୍କୁ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ସେବାୟତ ମହଲ ଭକ୍ତ ସମାଜ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଶ୍ରୀମନ୍ଦିର ଖୋଲିବା ଦାବି ହେଉଛି ଚଳିତ ମାସ ତୃତୀୟ ସପ୍ତାହ ପରେ ଶ୍ରୀମନ୍ଦିର ଖୋଲିପାରେ ବୋଲି ମୁଖ୍ୟ ପ୍ରଶାସକ କ୍ରିଷନ୍ କୁମାର ଗ୍ରୀନ୍ ସିଗ୍ନାଲ ଦେଇଥିବାବେଳେ ଆସନ୍ତା ବାର ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏହା ଉପରେ ହେବ ବିସ୍ତୃତ ଆଲୋଚନା ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କରାଯିବ ବ୍ୟାପକ ବ୍ୟବସ୍ଥା ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆଲୋକ ଯଦି କହିବା ଚର୍ଚ୍ଚା ଲାଗି ରହିଛି କେବେ ଖୋଲିବ ମନ୍ଦିର କେବେ ଖୋଲିବ ଶ୍ରୀମନ୍ଦିର କେବେ ଶ୍ରଦ୍ଧାଳୁ ଦର୍ଶନ କରିବେ ଚତୁର୍ଦ୍ଧା ବିଗ୍ରହଙ୍କୁ ତେବେ ସେ ନେଇ ଯେଉଁ ଆସନ୍ତା ବାର ତାରିଖରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ତେବେ ଅଧିକ ଅପଡେଟ୍ କ'ଣ ରହୁଛି ନିଶ୍ଚିତ ସ୍ୱପ୍ନ ଆପଣ ଜାଣିଛନ୍ତି ଆସନ୍ତାକାଲି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଦିନ 12 ସମୟରେ ସ୍ଥାନୀୟ ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ୍ କୁମାରଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ ବୈଠକରେ ବିଶେଷ କରି ଆମେ କହିପାରିବା ସ୍ୱପ୍ନ ଚାରିଗୋଟି ଦିଗ ଉପରେ ବିଶେଷ କରି ଆଲୋଚନା କରାଯିବ କାରଣ ଆସନ୍ତା 15 ତାରିଖରେ ମହାପ୍ରଭୁଙ୍କର ଯେହେତୁ ଧନୁ ସଂକ୍ରାନ୍ତି ରହୁଛି ଏହି ଧନୁ ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କଠାରେ ପହିଲି ଭୋଗ ଲଗାଯିବାର ନୀତିକାନ୍ତି ରହିଛି ତ ସେହି ନୀତି ନିର୍ଘଣ୍ଟ ଉପରେ ମଧ୍ୟ ଆଲୋଚନା
ଘୋଷଣା କରାଯିବ ଏବଂ ବିଶେଷ କରି କହିବା ଯେଉଁ 14 ଜାନୁଆରୀ 14 ତାରିଖରେ ପଡ଼ୁଛି ମହାପ୍ରଭୁଙ୍କ ମକର ସଂକ୍ରାନ୍ତି ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସେହି ଅବସରରେ ମଧ୍ୟ ମକର ସଂକ୍ରାନ୍ତି ଅବସରରେ ମଧ୍ୟ କିଭଳି ଭାବେ ନୀତି ନିର୍ଘଣ୍ଟ କରାଯିବ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ ତା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି 28 ଜାନୁଆରୀରେ ପଡ଼ୁଛି ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ତାରି ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ଚତୁର୍ଥ ପଏଣ୍ଟଟି ହେଉଛି ଅତି ସମ୍ବେଦନଶୀଳ ପଏଣ୍ଟ ଯାହା ରହିଛି ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ନିଶ୍ଚିତ ଭାବରେ ସ୍ୱପ୍ନ ଆପଣ ଜାଣିଛନ୍ତି ମାର୍ଚ୍ଚ ମାସରୁ ଶ୍ରୀମନ୍ଦିର ଭକ୍ତଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୂପେ କଟକଣା ରହିଛି ଯେହେତୁ କରୋନାର ପ୍ରାଦୁର୍ଭାବ ରହିଛି କିନ୍ତୁ ଗତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷନ କୁମାର ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଚଳିତ ମାସ ତୃତୀୟ ସପ୍ତାହରେ ପରିସ୍ଥିତିକୁ ଅନୁଧ୍ୟାନ କରିକି ଶ୍ରୀମନ୍ଦିର ଖୋଲାଯିବ ଏବଂ କୋଭିଡ୍ ପରିସ୍ଥିତିରେ କୋଭିଡ୍ କଟକଣା ଅନୁଯାୟୀ କିଭଳି ଭାବେ ଶ୍ରୀମନ୍ଦିର ଖୋଲାଯିବ ଭକ୍ତମାନେ କିଭଳି ଭାବେ କୋଭିଡ୍ କଟକଣା ମାନିକି ଯାଇ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଟିକେ ଦର୍ଶନ କରିବେ ସେ ନେଇ ମଧ୍ୟ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଯାହାକୁ ଭିତ୍ତି କରି ଆସନ୍ତାକାଲି ଯେଉଁ ଛତିଶା ନିଯୋଗ ବୈଠକ ଅଛି ସେ ବୈଠକର 4 ନମ୍ବର ପଏଣ୍ଟରେ ସିଧାସଳଖ ଉଲ୍ଲେଖ ରହିଛି ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ଖୋଲିବା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ ତ ନିଶ୍ଚିତ ଭାବରେ ଆମେ ସ୍ୱପ୍ନା କହିପାରିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଖବର 4.5 କୋଟି ଓଡ଼ିଆଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର କାରଣ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ସେମାନେ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଦର୍ଶନ କରିନାହାନ୍ତି କିନ୍ତୁ ଆସନ୍ତାକାଲି ଯେଉଁଭଳି ଭାବରେ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ କିଭଳି ଭାବେ ଶ୍ରୀମନ୍ଦିର ଖୋଲିବ ମାଷ୍ଟର ପ୍ଲାନ୍ କ'ଣ ହେଇଛି ଆକ୍ସନ୍ ପ୍ଲାନ୍ କ'ଣ ହେଇଛି କିଭଳି ଭାବରେ କୋଭିଡ୍ କଟକଣା ମୁତାବକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ ଶ୍ରୀମନ୍ଦିରକୁ ଛଡ଼ାଯିବ କିଭଳି ଭାବରେ ସେମାନେ ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖିବେ ମାସ୍କ ପିନ୍ଧିବେ ସାନିଟାଇଜିଂ କରିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ୟା ଉପରେ ବିଶେଷ କରି କାଲି ଆଲୋଚନା କରାଯିବ କିନ୍ତୁ ଆମେ କହିପାରିବା ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଯାହା ସବୁ ଆଲୋଚନା କରାଯିବ ସ୍ୱପ୍ନା ତାହା ପରବର୍ତ୍ତୀ ଅନୁଷ୍ଠିତ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ସିଧାସଳଖ ମୋହର ବାଜିବ ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଆଶା ରହିଛି ଗତ 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି ଯଦି କହିବା କାର୍ତ୍ତିକ ମାସ ପାଇଁ ଭିଡ଼ ହେବ ସେଥିପାଇଁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ମଧ୍ୟ ଅନୁମତି ଦିଆଯାଇନଥିଲା ଶ୍ରଦ୍ଧାଳୁଙ୍କୁ କିନ୍ତୁ ଆଲୋକ ଯଦି କହିବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ କେଉଁଠି ନା କେଉଁଠି ଗ୍ରୀନ୍ ସିଗ୍ନାଲ ମିଳିଛି ନୂଆ ବର୍ଷ ଆସୁଛି 4.5 କୋଟି ଓଡ଼ିଆବାସୀ ଚାହିଁବେ ମହାବାହୁଙ୍କ ଦର୍ଶନ କରି ନିଜର ନୂତନ ବର୍ଷ ଆରମ୍ଭ କରିବେ ତେବେ ସେତେବେଳେ କ'ଣ ଭିଡ଼ ହେବନି କି ଯାହା ଆଶା କରୁଛନ୍ତି ଜଗନ୍ନାଥ ପ୍ରେମୀ ଯାହା ଆଶା କରୁଛନ୍ତି ଗୋଟେ ସକାରାତ୍ମକ ନିଷ୍ପତ୍ତି ହେବ ଏବଂ ସେହି ସକାରାତ୍ମକ ନିଷ୍ପତ୍ତି ଉପରେ ପରବର୍ତ୍ତୀ ପରିଚାଳନା କମିଟି ବୈଠକରେ ସିଧାସଳଖ ମୋହର ବାଜିବ ଏବଂ ଶ୍ରୀମନ୍ଦିର କେବେଠାରୁ ଖୋଲିବ କେଉଁଭଳି ପର୍ଯ୍ୟାୟରେ ଖୋଲିବ କୋଭିଡ୍ କଟକଣା ମୁତାବକ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ ତାର ଉପରେ ମଧ୍ୟ ସିଧାସଳଖ ପରିଚାଳନା କମିଟି ଉପରେ ମୋହର ବାଜିବ ସ୍ୱପ୍ନା ନିଶ୍ଚିତ ଭାବେ ଆଲୋକ ଯେଭଳି ସୂଚନା ଦେଉଥିଲେ ଚଳିତ ମାସ ତୃତୀୟ ସପ୍ତାହ ପରେ ଶ୍ରୀମନ୍ଦିର ଖୋଲିପାରେ ବୋଲି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗ୍ରୀନ୍ ସିଗ୍ନାଲ ଦେଇଥିବାବେଳେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏହା ଉପରେ ହେବ ବିସ୍ତୃତ ଆଲୋଚନା ଏନେଇ ଅଧିକ ଅପଡେଟ୍ ଦେଉଥିଲେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ କଟକର ମାଫିଆ ଡନ୍ ଧଳ ସାମନ୍ତଙ୍କ ଘରେ ପୋଲିସର ଚଢ଼ାଉ କରିଛି ରେଡ୍ ବେଳେ ବିପୁଳ ପରିମାଣର ଗୁଳି ଓ ବନ୍ଧୁକ ଜବତ କରାଯାଇଛି ଜବତ ଗୁଳିର ପରିମାଣ 500 ରାଉଣ୍ଡରୁ ଅଧିକ ବୋଲି ଜଣାପଡ଼ିଛି ଗୋଟିଏ ସିଲ୍ ବାକ୍ସ ଭିତରୁ ଏହିସବୁ ଗୁଳି ମିଳିଛି ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ ଗତକାଲି ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କ କଟକ CDS ସ୍ଥିତ ବାସଭବନ ଉପରେ ଚଢ଼ାଉ କରିଥିଲା ପୋଲିସ କିଛିଦିନ ତଳେ କମିଶନରେଟ୍ ପୋଲିସ ପୂର୍ବରୁ ଏହି ଘରୁ ହିଁ ଧଳ ସାମନ୍ତଙ୍କ 2 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ତା ସହ ଏହି ଘରୁ 100,000 ଟଙ୍କା ମଧ୍ୟ ଜବତ ହୋଇଥିଲା ସେବେଠାରୁ ଧଳ ସାମନ୍ତଙ୍କ ଏହି ଘର ଉପରେ ପୋଲିସର ନଜର ରହିଥିବା କୁହାଯାଉଛି କଟକ ସହରର ଟ୍ରାଫିକ୍ ଛକ ନିକଟରେ ଏବେ କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ଏବେ ସଙ୍ଗେ ସଙ୍ଗେ ମିଳିବ ଆଶୁ ଚିକିତ୍ସା ଏଭଳି ବ୍ୟବସ୍ଥା ଆରମ୍ଭ କରିଛି କଟକ ଟ୍ରାଫିକ୍ ପୋଲିସ ସହରରେ ରହିଥିବା 50 ଟ୍ରାଫିକ୍ ପୋଷ୍ଟ ସ୍ଥାନରେ ରହିବ ଫାଷ୍ଟଏଡ୍ କିଟ୍ କମିଶନରେଟ୍ ପୋଲିସ କଟକରେ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ହୋଇପାରିନଥିଲା ଦୀର୍ଘ ବର୍ଷର ବିଳମ୍ବ ପରେ ଏବେ ଏହି ସୁବିଧା ମିଳିଥିବାରୁ କଟକବାସୀ ବି ସ୍ୱାଗତ ଜଣାଇଛନ୍ତି ଟ୍ରାଫିକ୍ ଛକ ଆଖପାଖରେ କୌଣସି ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ ଚାଳକଙ୍କୁ ମିଳିବ ଆଶୁ ଚିକିତ୍ସା ଆମ୍ବୁଲାନ୍ସ ପହଞ୍ଚିବା ଭିତରେ ଏହି ଆଶୁ ଚିକିତ୍ସା ଯୋଗାଇବେ ଟ୍ରାଫିକ୍ ପୋଷ୍ଟ କର୍ମଚାରୀ ଏଥିପାଇଁ କଟକର 50 ଟ୍ରାଫିକ୍ ପୋଷ୍ଟରେ ଆଜିଠାରୁ ରହିବ ଫାଷ୍ଟଏଡ୍ କିଟ୍ ବକ୍ସ ଆହତ ଚାଳକଙ୍କୁ ଆଶୁ ଚିକିତ୍ସା ଯୋଗାଇବା ପାଇଁ ଟ୍ରାଫିକ୍ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଥିବା କହିଛନ୍ତି ଟ୍ରାଫିକ୍ DCP
ଟ୍ରାଫିକ୍ ବ୍ୟବସ୍ଥା କିପରି ସୁଦୃଢ଼ କରାଯିବ ଏବଂ ଟ୍ରାଫିକ୍ ଛକରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଡିସିପି। ଆପଣ ସମସ୍ତେ ଜାଣିଛନ୍ତି ଗୋଲ୍ଡେନ୍ ଆୱାର୍ର ପ୍ରିନ୍ସିପଲ୍ରେ ଆକ୍ସିଡେଣ୍ଟ ହୋଇସାରିଲା ପରେ ପ୍ରଥମ ଘଣ୍ଟା ଯଦି ଆମେ ପ୍ରଥମ ଆୱାର୍ରେ ଯଦି ଆମେ ଯେଉଁ ଆମର ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ଅଛନ୍ତି ତାଙ୍କର ମଦତ କରିପାରିବେ ତାଙ୍କର ପ୍ରାଥମିକ ଚିକିତ୍ସା ଦେଇପାରିବେ ତ ତାଙ୍କର ପ୍ରବାବିଲିଟି ଅଫ୍ ସେଭିଙ୍ଗ ବହୁତ ବଢ଼ିଯିବେ ଆମେ ତାଙ୍କର ସର୍ଭାଇଭାଲ୍ର ଚାନ୍ସେସ୍ର ବଢ଼ାଇ ପାରିବେ ସେଥିପାଇଁ ଏଇଟା ବି ଆପଣ ଜାଣିଛନ୍ତି କି ପ୍ରାୟ ଆକ୍ସିଡେଣ୍ଟ ଏବେ ଯେଉଁଟା ବଢ଼ିଯାଇଛି ଆମର ପୋଲିସ ଏବଂ ଆମର ଟ୍ରାଫିକ୍ ପର୍ସନାଲ୍ ମାନେ ଫାର୍ଷ୍ଟ ରେସ୍ପଣ୍ଡର ଅଛନ୍ତି ସେଥିପାଇଁ ଆଜି ଆମେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ଯେତେ ଟ୍ରାଫିକ୍ ପର୍ସନାଲ୍ ମାନେ ଅଛନ୍ତି କଟକରେ ଏବଂ ଭୁବନେଶ୍ୱରରେ ତାଙ୍କର ଅଲରେଡ଼ି ଫାର୍ଷ୍ଟ ଏଡ୍ ଟ୍ରେନିଂ ହୋଇଯାଇଛି ମୋର ଉମେଦ ଅଛି କି ଏଇଟା ଯେଉଁ କିଟ୍ ଆମର ଆଜି କଟକରେ 50 ଜାଗାରେ ଯେଉଁଟା ଆମର ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଯେଉଁଟା ଆମର ଫାର୍ଷ୍ଟ ଏଡ୍ କିଟ୍ ପ୍ରୋଭାଇଡ଼ କରାଯାଇଛି ସେ ମାଧ୍ୟମ ସେ ସହଯୋଗ ସେ ଆମର ଟ୍ରାଫିକ୍ ପର୍ସନାଲ୍ ମାନେ ବହୁତ ଲୋକର ଜାନ ବଚାଇ ପାରିବେ। କଟକ ସହରରେ ବିଭିନ୍ନ ସମୟରେ ଦୁର୍ଘଟଣା ଭଳି ଘଟଣା ଦେଖିବାକୁ ମିଳିଥାଏ। ଚାଳକ ଜଣକ ସାମାନ୍ୟ ଆହତ ହେଲେ ବି ନିକଟବର୍ତ୍ତୀ ମେଡିକାଲ କିମ୍ବା ମେଡିସିନ ଷ୍ଟୋର କି ଆମ୍ବୁଲାନ୍ସ ଉପରେ ନିର୍ଭର କରିବାକୁ ପଡୁଥିଲା। ଆଉ ଏବେ ଟ୍ରାଫିକ୍ ପୋଷ୍ଟରେ ଫାଷ୍ଟ ଏଡ୍ କିଟ୍ ରହିବା ଦ୍ୱାରା ଚାଳକମାନଙ୍କୁ ଖୁବ୍ ଶୀଘ୍ର ଚିକିତ୍ସା ମିଳିପାରିବ ବୋଲି ଆଶା କରିଛନ୍ତି କଟକବାସୀ। ଟ୍ରାଫିକ୍ ବ୍ୟବସ୍ଥା କଟକରେ ଦୀର୍ଘ ବର୍ଷ ଧରି ଲାଗୁ ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟକାରୀରେ ଢେର ବିଳମ୍ବ ଘଟିଛି। ତେଣୁ ବିଳମ୍ବରେ ହେଲେ ମଧ୍ୟ ଏହି ସୁବିଧା ମିଳିଥିବାରୁ କଟକବାସୀ ବି ସ୍ୱାଗତ ଜଣାଇଛନ୍ତି। ସେପଟେ ଆଶୁ ଚିକିତ୍ସା ପାଇଁ ଫାଷ୍ଟ ଏଡ୍ ବକ୍ସରେ ଥିବା ସମସ୍ତ ମେଡିସିନ ସିଫା ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯିବ ଏବଂ ଏହା ଗାଡ଼ି ଚାଳକମାନଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ଡାକ୍ତର। ନାଇଁ ଏଇଟା ତ ହେଲା ଭଲ ହେଲା, କିନ୍ତୁ ସରକାର ଟିକେ ଆହୁରି ଆଗରୁ କରିବାର ଥିଲା ବହୁତ ଭଲ ହୋଇଥାନ୍ତା। ନାଇଁ ଯେତେବେଳେ ହେଉଛି ଆକ୍ସିଡେଣ୍ଟ ଚିକିତ୍ସା ମିଳିବା କଥା, କିନ୍ତୁ ତାର ଫ୍ୟାସିଲିଟି ରହିବା କଥା, ଏଣି ମେଡିସିନ ଫେଡିସିନ ନଥିବ ସେଇଟା ପ୍ରୋବ୍ଲେମ। ଦେଖନ୍ତୁ ଆପଣ ନିଜେ ଭାବିକି ଦେଖନ୍ତୁ, ସମସ୍ତଙ୍କ ଭାଇ ଭଉଣୀ ଦିନେ ନା ଦିନେ କଟକ ଭିତରେ ଆକ୍ସିଡେଣ୍ଟ ହୋଇଛନ୍ତି ଏଇ ବର୍ଷେ ଭିତରେ। ତେଣୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବାକୁ ଯେଉଁ ଟ୍ରାଫିକ୍ ପୋଲିସ ଅଛନ୍ତି, ପ୍ଲସ୍ ଦେଖିବେ ସେ ଛକରେ ବହୁତ ପିଲା ବି ଥାଆନ୍ତି, ଇମିଡ଼ିଏଟଲି ସେମାନେ ସେ ଜିନିଷଟାକୁ ନେଇକି ୟୁଜ୍ କରିପାରିବେ, ପ୍ଲସ୍ କଟକ ଭୁବନେଶ୍ୱର ରୁଟ୍ରେ ବି ୟୁଜ୍ କରିପାରିବେ। ତେଣୁ ଏଇଟା ବହୁତ ୟୁଟିଲିଟି ଜିନିଷ, ଯେଉଁଟାକି ଆମେ ରେସ୍ପନ୍ସିବିଲିଟି ନେଇଛୁ ଯେ ସବୁଥର ଫିଲିଂ କରିବୁ, କେଉଁକୁ ଟ୍ରାଫିକ୍ ପୋଲିସକୁ ଟ୍ରେନିଂ ବି ଦେବୁ ଇନିସିଆଲି ମ୍ୟାନେଜମେଣ୍ଟ ପାଇଁ। ତେଣୁ ବହୁତ ସୁନ୍ଦର ଆଉ ବେନିଫିସିଆଲ ଲୋକ, ପର୍ଟିକୁଲାର ଆମ କଟକ ଲୋକ ପାଇଁ ବହୁତ ବେନିଫିସିଆଲ। କଟକ ସହରବାସୀଙ୍କ ସୁବିଧା ପାଇଁ ଅନେକ କିଛି ନୂଆ ବ୍ୟବସ୍ଥାର ପରିକଳ୍ପନା କରାଯାଉଛି, ହେଲେ ବାସ୍ତବ ରୂପ ମିଳିବାରେ ଅନେକ ବିଳମ୍ବ ହେଉଛି। ଏହାରି ଭିତରେ ଟ୍ରାଫିକ୍ ପୋଷ୍ଟରେ ଫାଷ୍ଟ ଏଡ୍ କିଟ୍ ବ୍ୟବସ୍ଥାକୁ କେତେ ଦୂର ସଫଳତା ମିଳୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣ ଯଦି ଅନ୍ୟ ଗ୍ରହର ଜୀବ ବା ଏଲିଏନ୍ସଙ୍କ ସ୍ଥିତି ସମ୍ପର୍କରେ ଆଗ୍ରହ ରଖୁଥାନ୍ତି ତାହେଲେ ଏ ଖବରଟି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ କରିପାରେ। ପୃଥିବୀକୁ ଆସୁଛନ୍ତି ଅନ୍ୟ ଗ୍ରହର ବୁଦ୍ଧିମାନ ଜୀବ, ମାତ୍ର ସାଧାରଣ ଲୋକ ସେମାନଙ୍କ ବିଷୟରେ ଅଜଣା। ହେଲେ ଏହି ଏଲିଏନ୍ସଙ୍କ ବିଷୟରେ ସବୁ ଜାଣିଛନ୍ତି ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଆମେରିକା ବା ଟ୍ରମ୍ପ ନୁହନ୍ତି, ଆଉ ଏକ ଦେଶ ଇସ୍ରାଏଲ ମଧ୍ୟ ଏଲିଏନ୍ସଙ୍କ ବିଷୟରେ ସବୁ ଖବର ରଖିଛି ବୋଲି ଦାବି କରିଛନ୍ତି ଇସ୍ରାଏଲର ପୂର୍ବତନ ସ୍ପେସ୍ ସିକ୍ୟୁରିଟି ମୁଖ୍ୟ ହାଇମ୍ ଏସେଦ୍। ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଲିଏନ୍ ଲିଙ୍କ, ଇସ୍ରାଏଲ ଏବଂ ଆମେରିକାର ଯୋଗାଯୋଗ ରହିଛି ଅନ୍ୟ ଗ୍ରହରୁ ଆସୁଥିବା ଏଲିଏନ୍ସଙ୍କ ସହ। ଟ୍ରମ୍ପ ସେମାନଙ୍କ ବିଷୟରେ ଜାଣିବା ପରେ ଚାହିଁଥିଲେ ବିଶ୍ୱବାସୀଙ୍କୁ ଜଣାଇବା ପାଇଁ। ଟ୍ରମ୍ପ ଏଲିଏନ୍ସ ଲିଙ୍କର ରହସ୍ୟ ଖୋଲିଛନ୍ତି ଇସ୍ରାଏଲର ପୂର୍ବତନ ସ୍ପେସ୍ ସିକ୍ୟୁରିଟି ମୁଖ୍ୟ ହାଇମ୍ ଏସେଦ୍। ଆପଣ ଯଦି ଅନ୍ୟ ଗ୍ରହରେ ଯିବ ବା ଏଲିଏନ୍ସଙ୍କ ସ୍ଥିତି ସମ୍ପର୍କରେ ଆଗ୍ରହ ରଖୁଥାନ୍ତି ତାହେଲେ ଏ ଖବରଟି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ କରିପାରେ। ପୃଥିବୀକୁ ଆସୁଛନ୍ତି ଅନ୍ୟ ଗ୍ରହର ବୁଦ୍ଧିମାନ ଜୀବ, ଆମ ପୃଥିବୀର ମଣିଷମାନଙ୍କଠାରୁ ବି ସେମାନେ ଆହୁରି ବୁଦ୍ଧିମାନ, ମାତ୍ର ସାଧାରଣ ଲୋକ ସେମାନଙ୍କ ବିଷୟରେ ଅଜଣା। ହେଲେ ସେହି ଏଲିଏନ୍ସ ବିଷୟରେ ସବୁ ଜାଣିଛନ୍ତି ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଆମେରିକା ବା ଟ୍ରମ୍ପ ନୁହନ୍ତି, ଆଉ ଏକ ଦେଶ ଇସ୍ରାଏଲ ମଧ୍ୟ ଏଲିଏନ୍ସଙ୍କ ବିଷୟରେ ସବୁ ଖବର ରଖିଛି ବୋଲି ଦାବି କରିଛନ୍ତି ଇସ୍ରାଏଲର ପୂର୍ବତନ ସ୍ପେସ୍ ସିକ୍ୟୁରିଟି ମୁଖ୍ୟ ହାଇମ୍ ଏସେଦ୍। 87 ବର୍ଷୀୟ ହାଇମ୍ ତାଙ୍କ ଦେଶର ଖବରକାଗଜକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଏଲିଏନ୍ସମାନେ ପ୍ରକୃତରେ ଅଛନ୍ତି, ଅନେକ ବର୍ଷ ଧରି ସେମାନେ ପୃଥିବୀକୁ ଆସୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଯୋଗାଯୋଗରେ ରହିଛନ୍ତି ଆମେରିକା ଏବଂ ଇସ୍ରାଏଲ ସହିତ। ସେମାନେ ଗାଲାଷ୍ଟିକ୍ ଫେଡେରେସନ୍ ନାମକ ଏକ ଗୁପ୍ତ ସଂଗଠନ ଗଠନ କରି ବିଶ୍ୱ ବ୍ରହ୍ମାଣ୍ଡର ଗଠନ ସମ୍ପର୍କରେ ଗବେଷଣା ପାଇଁ ଆମେରିକାକୁ ସହଯୋଗ କରୁଛନ୍ତି। ମଙ୍ଗଳ ଗ୍ରହର ମାଟି ତଳେ ଏକ ଗୁପ୍ତ ଶିବିର ମଧ୍ୟ ଖୋଲିଛି ସେମାନଙ୍କ ଫେଡେରେସନ୍।
ମାତ୍ର ଦୁଇ ଦେଶ ଏଲିଏନ୍ସଙ୍କ ସମ୍ପର୍କରେ ସବୁ କଥା ଗୁପ୍ତ ରଖିଛନ୍ତି, କାରଣ ମଣିଷ ଜାତି ଅନ୍ୟ ଗ୍ରହର ପ୍ରାଣୀଙ୍କୁ ଗ୍ରହଣ କରିପାରିବା ଅବସ୍ଥାକୁ ଆସିନାହିଁ। ମହାକାଶ ଏବଂ ମହାକାଶ ଯାତ୍ରା ସମ୍ପର୍କରେ ମଣିଷ ସବୁ କଥା ଜାଣିବା ଅବସ୍ଥାରେ ପହଞ୍ଚିଲା ପରେ ହିଁ ସେମାନଙ୍କ ବିଷୟରେ ଜାଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ଏଲିଏନ୍ସ। ଏଲିଏନ୍ସଙ୍କ ବିଷୟରେ ଟ୍ରମ୍ପ ସବୁ କଥା ଜାଣିଛନ୍ତି ଏବଂ ବିଶ୍ୱବାସୀଙ୍କୁ ସେମାନଙ୍କ ବିଷୟରେ କହିବା ପାଇଁ ଚାହୁଁଥିଲେ, ମାତ୍ର ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯିବ ବୋଲି ଏଲିଏନ୍ସମାନେ ତାଙ୍କୁ ମନା କରିବାରୁ ସେ କଥାକୁ ଗୁପ୍ତ ରଖିଛନ୍ତି। ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡରେ ଅନ୍ୟ କେଉଁଠି ମଣିଷ ଭଳି ବୁଦ୍ଧିମାନ ଜୀବ ଅଛନ୍ତି କି ନାହିଁ ସେ ବିଷୟରେ ବୈଜ୍ଞାନିକମାନଙ୍କ ଦ୍ୱାରା ହୋଇଆସୁଛି ଗବେଷଣା। କୁହାଯାଏ ମଣିଷଠାରୁ ଅଧିକ ବୁଦ୍ଧିମାନ ଏବଂ ଟେକ୍ନୋଲୋଜି ସମ୍ପନ୍ନ ପ୍ରାଣୀ ବିଭିନ୍ନ ସମୟରେ ପୃଥିବୀକୁ ଆସିଥାନ୍ତି। ସେମାନଙ୍କୁ ନେଇ ବିଭିନ୍ନ ଭାଷାରେ ତିଆରି ହୋଇଛି ଅନେକ ଚଳଚ୍ଚିତ୍ର, ଲେଖାଯାଇଛି ଅନେକ ପୁସ୍ତକ, ମାତ୍ର ଏଯାଏଁ ସେପରି କୌଣସି ଜୀବସତ୍ତାର ପ୍ରମାଣ ମିଳିନଥିବାର କୁହାଯାଉଛି। ତେବେ ହୈମ ଅସେଦଙ୍କ ଏହି ସାକ୍ଷାତକାର ଏବେ ଚହଳ ସୃଷ୍ଟି କରିଛି ସାରା ବିଶ୍ୱରେ। ଅନେକ ଏହାକୁ ଗପ ଭାବୁଥିବା ବେଳେ ଅନେକ ସତ୍ୟତା ଥାଇପାରେ ବୋଲି ବିଶ୍ୱାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନୁଗୁଳ ଜିଲ୍ଲା କଣିହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସମଲ ଅଞ୍ଚଳରେ ଏକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ କଣିହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ବିଡିଓ ସମଲ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇ ମଶାରୀ ଉପକାରିତା ବିଷୟରେ ଆଲୋଚନା କରିବା ସହ ଲୋକମାନଙ୍କୁ ମାଗଣା ମଶାରୀ ବଣ୍ଟନ କରିଥିଲେ। ଭଞ୍ଜନଗର ଥାନା ଅନ୍ତର୍ଗତ ବ୍ୟାଘ୍ର ଦେବୀ ରୋଡ୍ ନୀଳାଦ୍ରି ବିହାରରେ ଦିନ ମଜୁରିଆ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତି ଜଣକ ଗାମୁଣ୍ଡି ଗ୍ରାମର ଟୁନା ସ୍ୱାଇଁ, ଆହତ ପରେ ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ଫତେଗଡ଼ ଥାନା ମଣିବନ୍ଧ ଗାଁରେ ଦୁର୍ଘଟଣା। ଖଣ୍ଡପଡ଼ାଠାରୁ କଳା ପଥର ଅଭିମୁଖେ ପଲ୍ୟୁସନ୍ ମାରୁତି କାର୍ତି ଯାଉଥିବା ବେଳେ ମଣିବନ୍ଧଠାରେ ଦୁଇଟି ମୋଟର ସାଇକେଲରେ ଧକ୍କା ହୋଇଥିଲା। ଲୋକେ ହୋହାଲ୍ଲା କରିବାରୁ ମାରୁତି କାର୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ଗଛରେ ପିଟି ହୋଇ ଜଳିଯାଇଥିଲା, ଫଳରେ ମାରୁତି ଭିତରେ ଥିବା ଦୁଇ ଲୋକ ଜଳି ଗୁରୁତର ହୋଇପଡ଼ିଥିବା ବେଳେ ମୋଟର ସାଇକେଲ ଆରୋହୀଙ୍କୁ ମିଶାଇ ମୋଟ ଚାରି ଜଣ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଛେଳି ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ସାତ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ଅଞ୍ଚଳରେ ଜଣେ ବ୍ୟବସାୟୀ କୁରୁମ୍ପୁରୀରୁ ଛେଳି କିଣି ଫେରୁଥିବା ବେଳେ ତାର ବୋଡ଼ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ିରେ ଥିବା ଆଠ ଜଣରୁ ଅଧିକ ଦୁର୍ଘଟଣାରେ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅର୍ଗସ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ ନ୍ୟୁଜ୍, ନମସ୍କାର।